କ'ଣ କରିବା ସାର୍, ପୁଚକା ପୁଚକା ସବୁ ବାହାରିଛି, ଆଳୁ ଧରି ପଶିଲା ମାନେ ସବୁ ଜିନିଷ ଟିକେ ଟିକେ ଯିବ ବୋଲି ଆଳୁକୁ କ୍ଷତି ରେଟ୍ ବି ଛାଡ଼ୁଛୁ। ଯଦି ଆଳୁ କଥା କହିବା, ବର୍ତ୍ତମାନ ସମୟରେ ଆଳୁ ହେଉ ବା ପିଆଜ, ଧନୀ ଠାରୁ ଗରିବ, ଗାଁ ଠାରୁ ସହର, ସମସ୍ତଙ୍କୁ ଆବଶ୍ୟକତା। ବର୍ତ୍ତମାନ ମୁଁ ଅଛି ଜୟପୁର ଠାରୁ ଗୋଟେ 4 କିଲୋମିଟର ଦୂର ଗଡ଼ପଦର ଗାଁରେ। ପଥର ଗୋଟେ ଚିତ୍ର ଦେଖିବି ପଛର, ଆପଣ ଦେଖନ୍ତୁ ଗୋଟେ ଅଟୋ ଅଛି, ଅଟୋ ଭିତରେ ମଧ୍ୟ ଆଳୁ ଏଭଳି ଲୋଡ଼ ହେଇକି ରହିଛି, ଗାଁ ଗହଳିର ବ୍ୟବସାୟମାନେ ନେଉଛନ୍ତି ବ୍ୟବସାୟ କରିବା ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏମିତି ହେଇଗଲା ଯେ ବ୍ୟାଙ୍କରେ ପଇସା ରଖିଲେ ବଢ଼ୁନାହିଁ, କିନ୍ତୁ ଆଳୁ ରଖିଲେ ଯେତିକି ଦର ମିଳୁଛି କିଏ ଲାଭବାନ ହେଉଛି କିଏ କ୍ଷତି ସହୁଛି। ଆଉ ୟା ସହିତ ସତେ ଯେମିତି ଏବେ ଲାଗୁଛି, ଆଳୁ ସହିତ ପିଆଜ ମଧ୍ୟ ଏବେ ପ୍ରତିଯୋଗିତାକୁ ଓହ୍ଲାଇଲାଣି ମଇଦାନକୁ। ଜଣେ ଗୋଟେ ଦିନ ଜଣେ ବଢ଼ିଲା ଆଉ ଜଣେ ଆଉ ଜଣକୁ ବଢ଼ୁଛି। ଆମେ ଗୋଟେ ଗାଁ ମୁଣ୍ଡରେ ଗୋଟେ ଦୋକାନ ପାଖରେ ଅଛୁ, ଆମ ସହ କିଛି ସେ ବ୍ୟବସାୟୀ ଅଛନ୍ତି ଏବଂ ଗ୍ରାହକ ମଧ୍ୟ ଅଛନ୍ତି। ଆପଣ ଗୋଟେ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି ଗାଁର ବ୍ୟବସାୟ କେମିତି ରହୁଛି ଏଠିକାର। ଏଇ ଦୋକାନ ଆମେ ଏଥିପାଇଁ ରହିଲୁ, ଏ ଦୋକାନ ଭିତରେ ପନିପରିବା ରଖିଛନ୍ତି ଏବଂ ଆଳୁ ବି ରଖିଛନ୍ତି। ଭାଇଙ୍କ ସହିତ ଯାହା ଆଲୋଚନା ଆମେ କରୁଥିଲୁ, ଭାଇ ଆଳୁ ହେଉଛି ଜୟପୁର ବଜାରରେ 50 ଟଙ୍କା, କିନ୍ତୁ ମୁଁ 40 ଟଙ୍କା ଲେଖା ଦେଉଛି, ଆଗକୁ 50 ଟଙ୍କା ଲେଖା ରହିଛି। ମୁଁ କହିଲି 40 ଟଙ୍କା କାହିଁକି ଦେଉଛନ୍ତି? ନା, ଆମେ 40 ଟଙ୍କା ଦେଲେ ଆଳୁ କିଣିବାକୁ ଆସିଲେ ଅନ୍ୟ ପନିପରିବା କିଣୁଛନ୍ତି, ବ୍ୟବସାୟ ଆମର ହୋଇପାରୁଛି, ନହେଲେ ସବୁ ବନ୍ଦ ପଡ଼ିଯାଉଛି, ତେଣୁ ଆମେ ବିକ୍ରି କରିପାରୁନୁ। ତା ସହିତ ଆଳୁ କିଣିଲେ କେବଳ ଗୋଟିଏ ଆଳୁ ନୁହେଁ, ପୋଚକା ସହିତ ମଧ୍ୟ ମିଳୁଛି। ସିଧାସଳଖ ମୁଁ ତାଙ୍କ ସହିତ ଆଲୋଚନା କରିବି, ଚିତ୍ର ଦେଖିବି, ଆମେ ଗାଁ ଗହଳିର ଲୋକଙ୍କ କଥା ଆମେ କ'ଣ ଦେଖୁଛୁ ଆଉ ଗାଁ ଗହଳିର ଲୋକଙ୍କ ଚିନ୍ତାଧାରା କ'ଣ ରହିଛି। ଭାଇ ତୁମେ ଯେଉଁ ବ୍ୟବସାୟ କରୁଛ, ଆଳୁ କେତେ ଟଙ୍କାରେ ଆଣୁଛ, କେମିତି ବିକ୍ରି କରୁଛ, ଆଉ କ'ଣ କ'ଣ ରେଟ୍ ଅଛି? ସାର୍, ଆଜି ଡେଟ୍ରେ ଆଜି ଆଳୁ ବସ୍ତା ପିଛା 1420 ଟଙ୍କା ଆଜି ଦେଇ ଆଣିବାଟା, ଆଉ ପିଆଜ 1720 ଟଙ୍କା ବଢ଼ିଯାଇଛି। ତମେ କେତେ ବିକୁଛ କେଜି ପିଛା? ସାର୍, ଆମେ ବିକୁଛୁ 40 ଟଙ୍କା ବିକୁଛୁ ସାର୍। 50 ଟଙ୍କା ଚାଲିଛି, ତମେ କିନ୍ତୁ 40 ଟଙ୍କା? ସାର୍ କ'ଣ କରିବା ସାର୍, ପୁଚକା ପୁଚକା ସବୁ ବାହାରିଛି, ଆଳୁ ଧରି ପଶିଲା ମାନେ ସବୁ ଜିନିଷ ଟିକେ ଟିକେ ଯିବ ବୋଲି ଆଳୁକୁ କ୍ଷତି ରେଟ୍ ବି ଛାଡ଼ୁଛୁ। ଆଗକୁ ମୋତେ 50 ଟଙ୍କା? ସାର୍ ନାଇଁ ସାର୍, ଆଗକୁ ବିକୁଛନ୍ତି ସାର୍ 50 ଟଙ୍କା। ଆପଣ ଦୋକାନୀବାଲାଙ୍କର ଚିତ୍ର ଆପଣ ଦେଖିପାରୁଥିବେ, ଆମେ ତାଙ୍କ ପାଖରୁ ଶୁଣେଇଲୁ ଏବଂ ଚିତ୍ର ବି ଆପଣ ଦେଖେଇଲୁ, ଯେଉଁ ଗାଁ ଭିତରେ ଗାଁ ମୁଣ୍ଡରେ ଦୋକାନ, ଗୋଟେ ଗାଁ ଲୋକ ସେ ଦୋକାନକୁ କିଣିକି ନିଅନ୍ତି ସଉଦା, ଏବଂ କିଭଳି ବ୍ୟବସ୍ଥା ଦୋକାନୀବାଲା କରିଛନ୍ତି ଆପଣ ଦେଖିପାରୁଥିବେ। କିନ୍ତୁ ସହର ଚିତ୍ର ଆମ ସହିତ ଅଛନ୍ତି ଭାଇ, ଆପଣମାନେ ଯେତେବେଳେ ଦୋକାନକୁ ଆସି କିଣୁଛନ୍ତି, ଆଳୁ ଦର କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଦରକାର, ଆଳୁ ସକାଳ ପାଇଲେ ରୋଷେଇରେ ଦରକାର, କିନ୍ତୁ ଦର ବର୍ତ୍ତମାନ ଏବେ ଆକାଶ ଛୁଆଁ ହେବାରେ ଲାଗିଛି। କିନ୍ତୁ ଜୟପୁର ବଜାରରେ କୋରାପୁଟ ଜିଲ୍ଲାରେ ଏଭଳି ବ୍ୟବସ୍ଥା ମଧ୍ୟ ଆମେ ଦେଖିନଥିଲୁ ଯେ ଆଳୁ ମଧ୍ୟ ଦିନେ ଏମିତି ଛୁଇଁବ। ଶୁଣନ୍ତୁ ସାର୍, ଆମେ ହେଉଛୁ ପଲ୍ଲୀ ଗାଁ ଲୋକ, ଆମ ସହରଠୁ 4-5 କିଲୋମିଟର ହେବ, ଆମର ଏଠି ବହୁତ ବ୍ୟବସାୟ ଅଛନ୍ତି, ସେମାନେ ଜୟପୁର ଟାଉନରୁ ଆଣିକିନା ଆଳୁ ଏଠି ବିକ୍ରି କରୁଛନ୍ତି। ଜୟପୁର ଯାହା ଟାଉନରେ ରେଟ୍ ଅଛି, ଆମେ ଏଇଠି ଭାଇଟା ଆମର ଦୋକାନ ବାଲା କହିଲେ 40 ଟଙ୍କା ଦେଇଛନ୍ତି, ବହୁତ ବଢ଼ିଆ କଥା, ଜୟପୁର ଟାଉନରେ 50 ଟଙ୍କା। ଆଉ ଏ ଯେଉଁ ଡ୍ରାମା କରୁଛନ୍ତି ଏ ସରକାର, ଆମର କାଲକାଟା ଆଳୁ ଭଲ ନା ୟୁପି ଆଳୁ ଭଲ, ଏଇସବୁ ଡ୍ରାମା କାହିଁକି? ଆମର ଏଇ ଓଡ଼ିଶାରେ ବହୁତ ଜାଗାରେ ଆଳୁ ଚାଷ ହୋଇପାରେ, ଆମେ ଡିପେଣ୍ଡ କାହିଁକି ଅନ୍ୟ ଷ୍ଟେଟ୍କୁ କରିବା? ସେଥିପାଇଁ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଆମେ ନିରୀହ ଲୋକ ଏଇଠି ଆମେ ଦାୟୀ ହେଉଛୁ, ସକାଳ ପାଇଲେ ସମସ୍ତ ଘରେ ବିନା ଆଳୁରେ କୌଣସି ତରକାରୀ ହେଉନାହିଁ। କିଛିଦିନ ତଳେ 2 ଦିନ ତଳେ ଆମେ ମାର୍କେଟରେ ମଧ୍ୟ ବ୍ୟବସାୟ ସହିତ ଆଲୋଚନା କରିଥିଲୁ, ଆଳୁ ଆସୁଛି ଆମର କାଲକାଟାରୁ, ଏପଟେ ରାୟପୁର ମଧ୍ୟ ଆସୁଛି, କିନ୍ତୁ ଉତ୍ତରପ୍ରଦେଶର ଆଳୁ ମଧ୍ୟ ଆସୁଛି, କିନ୍ତୁ ବ୍ୟବସ୍ଥା ଭିତରେ ରହିଛି, ପୋଲିସ ତାଙ୍କୁ ବାରଣ କରୁଛି, ବ୍ୟବସାୟ କରୁଛି, ଆମେ ଆଳୁ ପଠାଇଦେଲୁ, ଗେଟ୍ରେ ପୋଲିସ ଅଟକାଉଛି। ଯେଉଁ ଆଳୁ ଗୋଟେ ଟ୍ରକ୍ ପିଛା 35,000-40,000 ଟଙ୍କା ପଡ଼ୁଥିଲା, ଏବେ 75,000 ଟଙ୍କା ପଡ଼ୁଛି, ଏବଂ ପୋଲିସ ସେଥିରୁ ଅଧିକା ପଇସା ମାରି ନେଉଛି, ଟ୍ରକ୍କୁ 7-8 ଦିନ ଅଟକାଉଛି, ଯାହାଫଳରେ ପୋଚକା ହୋଇଯାଉଛି। ସେ ପୋଚକା ଆଳୁ ଆମେ କାହାକୁ ଦେବୁ, କ'ଣ କରିବୁ? ଉତ୍ତରପ୍ରଦେଶକୁ ଗଲେ ଅଧିକା ଦିନ ଲାଗିବ, ପଇସା ଅଧିକା ଖର୍ଚ୍ଚ ହେବ, ନହେଲେ ଆଳୁ ମଧ୍ୟ ଉତ୍ତରପ୍ରଦେଶ ମିଳିପାରିବ। ଏଭଳି ବ୍ୟବସ୍ଥା ଭିତରେ ବର୍ତ୍ତମାନ ଆଳୁ ସନ୍ତୁଳି ହେଉଛି।